ହ୍ୱାଇ ଇଣ୍ଡିଆରୁ ଏବେ ଦେଶ ଯାଉଛି ହ୍ୱାଇ ନଟ୍ ଇଣ୍ଡିଆ ଆଡ଼କୁ। ବିଶ୍ୱର ସବୁଠୁ ଭଲ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ସୃଷ୍ଟି କରିଛି ଭାରତ। ଶିଳ୍ପ ଜଗତକୁ ସ୍ୱାଗତ କରିବା ପାଇଁ ଭାରତ ବିଛାଇଛି ରେଡ୍ କାର୍ପେଟ। ମହାମାରୀ ସମୟରେ FDI ଏବଂ FBIରେ ରେକର୍ଡ କରିଛି ଭାରତ। ସାରା ବିଶ୍ୱ ଏବେ ଆସ୍ଥା ପ୍ରକଟ କରିଛି ଭାରତର ଅର୍ଥନୀତି ଉପରେ। ଆସୋଚାମ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ସାହଭରା ଉଦ୍ବୋଧନ। $5 ଟ୍ରିଲିୟନ୍ ଅର୍ଥନୀତି ପାଇଁ ଭାରତର ଆତ୍ମନିର୍ଭର ରୋଡ୍ମ୍ୟାପ୍ ଉପରେ ଆୟୋଜିତ ଆସୋଚାମ୍ ଫାଉଣ୍ଡେସନ୍ ୱିକ୍ 2020କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତର ପ୍ରତ୍ୟେକ କ୍ଷେତ୍ରରେ ରହିଛି ପୁଞ୍ଜିନିବେଶର ବିପୁଳ ସୁଯୋଗ ଓ ସମ୍ଭାବନା। ଭାରତକୁ ସବୁ ସ୍ତରରେ ଆତ୍ମନିର୍ଭର କରାଇବା ପାଇଁ ଭାରତୀୟ ଶିଳ୍ପ ଜଗତର ବଡ଼ ଭୂମିକା ରହିଛି। ବିଶ୍ୱ ଏବେ ଚତୁର୍ଥ ଶିଳ୍ପ ବିପ୍ଳବ ଆଡ଼କୁ ମୁହାଁଇଛି। ନୂଆ ଟେକ୍ନୋଲୋଜିକୁ ନେଇ ଯେପରି ଆହ୍ୱାନ ଆସୁଛି, ସେହିପରି ସମାଧାନର ରାସ୍ତା ମଧ୍ୟ ବାହାରୁଛି। ଭାରତ ପାଇଁ ସମୟ ଆସିଛି ଯୋଜନା ପ୍ରସ୍ତୁତ କରିବା ସହିତ ଯୋଜନାକୁ କାର୍ଯ୍ୟକାରୀ କରାଇବା। ଆମର ସବୁ ଯୋଜନା ଦେଶ ନିର୍ମାଣ ପାଇଁ ଉଦ୍ଦିଷ୍ଟ ହେବା ଉଚିତ। ଆବ ଆନେ ୱାଲେ ବର୍ଷୋ ମେ ଆତ୍ମନିର୍ଭର ଭାରତ କେ ଲିଏ ଆପକୋ ପୁରୀ ତାକତ ଲଗା ଦେନି ଚାହିଏ। ଇସ ସମୟ ଦୁନିଆ ଚୌଥୀ ଔଦ୍ୟୋଗିକ କ୍ରାନ୍ତି କି ତରଫ ତେଜି ସେ ଆଗେ ବଢ଼ ରହି ହୈ। ନଈ ଟେକ୍ନୋଲୋଜି କେ ରୂପ ମେ ଚ୍ୟାଲେଞ୍ଜିଜ ବି ଆଏଙ୍ଗେ ଔର ଅନେକ ନଏ ସରଳ ସଲ୍ୟୁସନ୍ସ ବି ଆଏଙ୍ଗେ ଔର ଇସଲିଏ ଆଜ ଓ ସମୟ ହୈ ଜବ ହମେ ପ୍ଲାନ ବି କରନା ହୈ ଔର ଆକ୍ଟ ବି କରନା ହୈ। ହମେ ହର ସାଲ କେ ହର ଲକ୍ଷ୍ୟ କୋ ନେସନ ବିଲ୍ଡିଙ୍ଗ କେ ଏକ ଲାର୍ଜର ଗୋଲ କେ ସାଥ ଯୋଡନା ହୈ। ଦେଶକୁ ଆତ୍ମନିର୍ଭର କରିବା ପାଇଁ ଆମେ ସବୁ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛୁ। ଭାରତର ସକାରାତ୍ମକ ମନୋଭାବ ଏବେ ସବୁଠୁ ଆଗରେ। ନୂତନ ଶକ୍ତି ସହିତ ଅଗ୍ରସର ହେଉଛି ଭାରତ। ମେକ୍ ଇନ୍ ଇଣ୍ଡିଆ ପାଇଁ କେନ୍ଦ୍ର ସରକାର ସବୁ କ୍ଷେତ୍ରରେ ଆଣୁଛନ୍ତି ସଂସ୍କାର। 10ରୁ ଅଧିକ ସେକ୍ଟରକୁ ପ୍ରଡକ୍ସନ ଲିଙ୍କ୍ଡ ଇନିସିଏଟିଭ୍ ଯୋଜନା ଅଧୀନକୁ ଅଣାଯାଇଛି, ଯାହାର ସୁଫଳ ଖୁବ୍ କମ୍ ସମୟ ମଧ୍ୟରେ ଦେଖିବାକୁ ମିଳିଛି। ଶିଳ୍ପ ସଂସ୍ଥାମାନଙ୍କ ପାଇଁ ରେଡ୍ କାର୍ପେଟ୍ ବିଛାଇଛନ୍ତି କେନ୍ଦ୍ର ସରକାର। ପୂର୍ବରୁ କାହିଁକି ଭାରତକୁ ଆସିବେ ବୋଲି ଚିନ୍ତା କରୁଥିଲେ ବାହାରର ଶିଳ୍ପ ସଂସ୍ଥା, ମାତ୍ର ଏବେ କାହିଁକି ଭାରତକୁ ଯିବା ନାହିଁ ବୋଲି କହୁଛନ୍ତି। ତେଣୁ ଭାରତ ଏବେ ସେମାନଙ୍କ ପାଇଁ ପାଲଟିଛି ହ୍ୱାଇ ଇଣ୍ଡିଆରୁ ହ୍ୱାଇ ନଟ୍ ଇଣ୍ଡିଆ। ଦେଶର ଅନୁକୂଳ ଷ୍ଟାର୍ଟଅପ୍ ପରିବେଶ ପାଇଁ ଏହା ସମ୍ଭବ ହୋଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ ଜମାନେ ମେ ହମାରେ ୟହାଁ ଯୋ ପରିସ୍ଥିତି ଥି ଉସକେ ବାଦ କହା ଜାନେ ଲଗା ଥା ହ୍ୱାଇ ଇଣ୍ଡିଆ। ଅବ ଯୋ ରିଫର୍ମସ ଦେଶ ମେ ହୁଏ ହୈଁ उनका जो प्रभाव दिखा है उसके बाद कहा जा रहा है व्हाई नॉट इंडिया। अब जैसे पहले कहा जाता था कि जब टैक्स रेट इतने ऊंचे हैं तो व्हाई इंडिया, आज यही लोग कहते हैं कि जहां सबसे अधिक कॉम्पिटिटिव टैक्स रेट्स हैं तो व्हाई नॉट इंडिया। ମହାମାରୀ ସମୟରେ ସାରା ବିଶ୍ୱ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଭାରତରେ ରେକର୍ଡ ପରିମାଣର ବିଦେଶୀ ପ୍ରତ୍ୟକ୍ଷ ପୁଞ୍ଜିନିବେଶ ହୋଇଛି। ସାରା ବିଶ୍ୱ ଏବେ ଭାରତର ଅର୍ଥନୀତି ଉପରେ ଭରସା କରୁଛି। ଦେଶର ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ଉପରେ ପ୍ରଚୁର ସୁଯୋଗ ରହିଛି ବୋଲି ଭାରତ ସମେତ ବିଶ୍ୱର ଶିଳ୍ପ ଜଗତକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହତେ ହେଁ କି ୟେ ଶେୟାର ବଢ଼ିଆ ହୈ, ୟେ ସେକ୍ଟର ବଢ଼ିଆ ହୈ, इसमें इन्वेस्ट कर दो। लेकिन हम पहले ये देखते हैं कि वो सलाह देने वाला, तारीफ करने वाला खुद भी उसमें इन्वेस्टमेंट कर रहा है या नहीं कर रहा है। यही बात इकोनॉमीज पर भी लागू होती है। आज इंडियन इकोनॉमी पर दुनिया को भरोसा है, इसके प्रमाण है। पैंडेमिक के दौरान जब पूरी दुनिया इन्वेस्टमेंट के लिए परेशान है,
तब भारत में रिकॉर्ड एफडीआई और पीएफआई आया है, दुनिया का ये कॉन्फिडेंस नए स्तर पर पहुंचे, इसके लिए डोमेस्टिकली भी हमें अपने इन्वेस्टमेंट को कई गुना बढ़ाना है। आज आपके पास हर सेक्टर में इन्वेस्टमेंट के लिए संभावनाएं भी हैं और नए अवसर भी हैं। ब्यूरो रिपोर्ट, अर्गस न्यूज़।